ଯାକୁବଙ୍କର 12 ପୁତ୍ର ଥିଲେ, କିନ୍ତୁ ସେ ତାଙ୍କ ପୁତ୍ର ଜୋସେଫଙ୍କୁ ଅଧିକ ଭଲ ପାଉଥିଲେ। ସେ ଜୋସେଫଙ୍କୁ ଏକ ସ୍ୱତନ୍ତ୍ର ଉଜ୍ଜ୍ୱଳ ରଙ୍ଗର କୋଟ୍ ଦେଲେ। ଜୋସେଫଙ୍କ ଭାଇମାନେ ଈର୍ଷା କଲେ। ସେମାନେ ତାହାଙ୍କୁ ଘୃଣା କଲେ। ଜୋସେଫଙ୍କର ମଧ୍ୟ ବିଶେଷ ସ୍ୱପ୍ନ ଥିଲା। ସେ କହିଥିଲେ, ମୋର ସପନରେ ଆମେ ଗହମର ଗୁଣ୍ଡ ବାନ୍ଧୁଥିଲୁ ଏବଂ ତୁମର ବଣ୍ଡଲଗୁଡ଼ିକ ମୋର ବଣ୍ଡଲକୁ ପ୍ରଣାମ କଲା। ଜୋସେଫଙ୍କ ଭାଇମାନେ ତାଙ୍କୁ ଅଧିକ ଘୃଣା କଲେ। ଜୋସେଫ ଆଉ ଏକ ସ୍ୱପ୍ନ ଦେଖିଲେ। ସୂର୍ଯ୍ୟ, ଚନ୍ଦ୍ର ଏବଂ 11 ତାରା ମୋ ସମ୍ମୁଖରେ ପ୍ରଣାମ କଲେ। ତାଙ୍କ ପିତା ଓ ଭାଇମାନେ ଅଭିଯୋଗ କରିଥିଲେ, ତୁମେ କହୁଛ ତୁମେ ଆମ ଉପରେ ଶାସନ କରିବ। ଦିନେ ଜୋସେଫଙ୍କ ଭାଇମାନେ ବିଲରେ ମେଷମାନଙ୍କୁ ଚରାଉଥିଲେ। ସେମାନେ ଜୋସେଫଙ୍କୁ ତାହାଙ୍କୁ ଦେଖିବା ପାଇଁ ଆସୁଥିବାର ଦେଖିଲେ। ସେମାନେ ତାଙ୍କୁ ହତ୍ୟା କରିବାକୁ ଯୋଜନା କଲେ ଏବଂ ଜୋସେଫଙ୍କର ସମସ୍ତ ସ୍ୱପ୍ନକୁ ସମାପ୍ତ କରିବେ ବୋଲି ବିଚାର କଲେ। ରୁବେନ କହିଛନ୍ତି ଯେ ଆମ ଭାଇଙ୍କୁ ହତ୍ୟା କରିବା ଭୁଲ ହେବ। ଆସନ୍ତୁ ତାଙ୍କୁ ଏହି ଖାଲି କୂଅରେ ପକାଇଦେବା। ତେଣୁ ସେମାନେ ଜୋସେଫଙ୍କ ବିଶେଷ କୋଟ୍ ଚିରି କୂଅରେ ଫିଙ୍ଗିଦେଲେ। ଇସ୍ମାଇଲୀୟ ବ୍ୟବସାୟୀମାନେ ମିଶର ଅଭିମୁଖେ ଯାତ୍ରା କରୁଥିବା ସମୟରେ ସେହି ବାଟ ଦେଇ ଯାଉଥିବାର ଦେଖିଲେ। ଆସନ୍ତୁ ଜୋସେଫଙ୍କୁ ଇସ୍ମାଇଲୀୟମାନଙ୍କର ଦାସ ଭାବରେ ବିକ୍ରୟ କରିବା, ଯିହୁଦା ପରାମର୍ଶ ଦେଲା। ତେଣୁ ଭାଇମାନେ ଜୋସେଫଙ୍କୁ 20 ଖଣ୍ଡ ରୂପା ମୁଦ୍ରାରେ ବିକ୍ରି କଲେ। ଭାଇମାନେ ଜୋସେଫଙ୍କ କୋଟ୍କୁ ଛେଳି ରକ୍ତରେ ବୁଡ଼ାଇ ଯାକୁବଙ୍କୁ ଦେଖାଇଲେ। ମୋ ପୁଅ ମରିଗଲା, କହି ସେ କାନ୍ଦିଲା। ଏହି ସମୟରେ ଜୋସେଫଙ୍କୁ ମିଶରକୁ ନିଆଗଲା। କିନ୍ତୁ ପରମେଶ୍ୱର ଜୋସେଫଙ୍କ ସହିତ ଥିଲେ। ମିଶରରେ ଇସ୍ମାଇଲୀୟମାନେ ଜୋସେଫଙ୍କୁ ଫାରୋଙ୍କର ଜଣେ ଅଧିନାୟକ ପୋଟିଫରକୁ ବିକ୍ରୟ କଲେ। ପରମେଶ୍ୱର ଜୋସେଫଙ୍କୁ ଆଶୀର୍ବାଦ କଲେ ଏବଂ ତାଙ୍କୁ ସଫଳ କଲେ। ପୋଟିଫର ଜୋସେଫଙ୍କୁ ତାଙ୍କ ପରିବାରର ଦାୟିତ୍ୱରେ ରଖିଲେ।